ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମର ଏ ପ୍ରେସ୍ ବାର୍ତ୍ତା ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ସବୁବେଳ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟବାସୀ ଯେଉଁ କଥାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଛି। ପ୍ରତ୍ୟେକ ଦିନ ନଅ ମର୍ଡ଼ର, ନଅ ଅପହରଣ, ଚୋରିରେ ସର୍ବଭାରତୀୟ ସ୍ତରରେ ନମ୍ବର ୱାନ୍, ଛୋଟ ଛୋଟ ପିଲାଙ୍କର ଅପହରଣ, ସାଇବର କ୍ରାଇମରେ ଓଡ଼ିଶା ହେଉଛି ନମ୍ବର ୱାନ୍। ଏ ସମସ୍ତ କଥା ଥିଲାବେଳେ ରାଜ୍ୟ ସରକାର ତାଙ୍କର ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦିନ ଦୁଇ ପରେ ତାଙ୍କରି ପୋଲିସ ଗୁଳି କଲା। ଗୁଳି କରିବାର ବର୍ତ୍ତମାନ ସୁଦ୍ଧା ଆସିକି ଏତେ ଦିନ ପରେ ମଧ୍ୟ ତଦନ୍ତ କୁଆଡ଼େ ଯାଇଛି କେହି କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଆନ୍ଦୋଳନ କରୁଛି ଓ ଆଗାମୀ ଦିନରେ ଆନ୍ଦୋଳନ କରୁଥିବ ମଧ୍ୟ। ଏବଂ ରାଜନୀତିରେ ଯେଉଁ ଅପରାଧୀକରଣ ସବୁ ସାଜିଛି ତା ବିରୁଦ୍ଧରେ ମଧ୍ୟ ଏ ଆନ୍ଦୋଳନକୁ ଗୋଟେ ନିର୍ଯାସକୁ ନେବ ଭାରତୀୟ ଜନତା ପାର୍ଟି। ଆମେ ଯେଉଁ କଥା କହୁଥିଲୁ, ନବ ଦାସକୁ ଯେତେବେଳେ ହତ୍ୟା କଲା ଗୋପାଳ, ସେତେବେଳେ ନବ ଦାସର ଭାଇ କହିଲେ ଯେ ଏଥିରେ ଟପ୍ ଲେବୁଲ ଷଡ଼ଯନ୍ତ୍ର ଅଛି। ତିନି ଦିନ ତଳେ ନବ ଦାସଙ୍କ ଝିଅ କହୁଛନ୍ତି ଯେ ବର୍ତ୍ତମାନ ତଦନ୍ତ ବିଳମ୍ବ ହେଉଛି ଅଥବା ତଦନ୍ତ ଶିଥିଳତାରେ ପଡ଼ିଲାଣି। ତାର ଅର୍ଥ ହେଉଛି ଆମେ ଯାହା କହୁଥିଲୁ ସେଇ କଥା ମଧ୍ୟ ତାଙ୍କ ପରିବାରବର୍ଗ ବିଶେଷ କରି ତାଙ୍କ ଝିଅ ମଧ୍ୟ ଉଠାଇଲାଣି। ଯଦିଓ ଉଠାଇବାର ସ୍ୱର ଟିକେ କ୍ଷୀଣ ହେଉଛି କେଉଁଠି ନା କେଉଁଠି, କିନ୍ତୁ ତାଙ୍କର ମନରେ ମଧ୍ୟ ଆସିଲାଣି ଏ ପ୍ରଶ୍ନ ଯେ ତଦନ୍ତ ଠିକ୍ ବାଟରେ ଯାଉନାହିଁ। ଏବଂ ବିଶେଷ କରି ତିନି ଦିନ ତଳେ କୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଏ ତଦନ୍ତ କେଉଁ ଆଡ଼ରେ ନେଉଛନ୍ତି, ଜଣକୁ ପାଗଳ ସଜେଇବା ପାଇଁ ନେଉଛନ୍ତି, କିନ୍ତୁ ତା'ର ପଲିଗ୍ରାଫ ଟେଷ୍ଟ କେତେବେଳେ କରାଯାଉଛି, ତା'ର ନାର୍କୋ ଟେଷ୍ଟ କେତେବେଳେ କରାଯାଉଛି। ଆମେ ତ ଭାବୁଛୁ FBI ତଦନ୍ତ କଥା କହୁଛନ୍ତି, ଏବେ ଆମେ ଭାବୁଛୁ ଯିଏ ତଦନ୍ତ କରୁଛନ୍ତି ଏବଂ ଯିଏ ଷଡ଼ଯନ୍ତ୍ରକାରୀ ଏଇମାନଙ୍କର ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟ ହେବା ଉଚିତ। ଯେଉଁମାନେ ଗୋପାଳକୁ ପାଗଳ ସଜାଉଛନ୍ତି, କାରଣ ତାଙ୍କର ସ୍ତ୍ରୀ କହିଥିଲା ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ଟିକେ ମୁଣ୍ଡ ଦୋଷଟାକୁ ଆପଣ ତଦନ୍ତରେ ରଖୁଛନ୍ତି, କିନ୍ତୁ ଗୋପାଳର ଝିଅ ସେଇଦିନ କହିଥିଲା ବାପାଙ୍କ ସହିତ ମୁଁ କଥା ହେଉଥିଲି, କହିଲେ ଅର୍ଜେଣ୍ଟ ଟେଲିଫୋନ୍ କଲ୍ ଅଛି, କିନ୍ତୁ ଅର୍ଜେଣ୍ଟ ଟେଲିଫୋନ୍ କଲ୍କୁ ସିଏ ଯାଉନାହାନ୍ତି। ଏହି ମର୍ମରେ ଯେତେବେଳେ ଭାରତୀୟ ଜନତା ଯୁବମୋର୍ଚ୍ଚା ଆନ୍ଦୋଳନ କରୁଛି, ସେ ଆନ୍ଦୋଳନରତ କର୍ମୀମାନଙ୍କୁ କେଉଁଭଳି ଭାବେ ମିଥ୍ୟା କେସ୍ରେ ଫସାଇକି ପୋଲିସ ଆରେଷ୍ଟ କରିକି ରଖିଛି, ଗତକାଲି ମାନ୍ୟବର ମନ୍ତ୍ରୀ ଏ ବିଷୟରେ ପ୍ରଶ୍ନ କଲେ। ଏବଂ ଓଡ଼ିଶାର ଯେହେତୁ ଇଏ ଗୋଟେ ବୃହତ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଉଜୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବେ, ସେହି ସମୟରେ ଭାରତୀୟ ଜନତା ପାର୍ଟିକୁ ଟିକା ଟିପ୍ପଣୀ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ବିଜୁ ଜନତା ଦଳର ନେତାମାନେ ଯେତେବେଳେ ଟିକା ଟିପ୍ପଣୀ କରୁଛନ୍ତି, କ'ଣ ଏ ଆନ୍ଦୋଳନ ଭୁଲ ଥିଲା, ଅତୀତରେ ଆନ୍ଦୋଳନ ହେଇନି। ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ନେତା ଏଭଳି ଟିକା ଟିପ୍ପଣୀ କରୁଛନ୍ତି, ତାଙ୍କର ବିଜୁ ପଟ୍ଟନାୟକଙ୍କର ତାଙ୍କ ରାଜନୀତିକ କ୍ୟାରିୟର ଏବଂ ତାଙ୍କର ଯେଉଁ ସମୟରେ ସିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟର ଡିସିସନ୍ ଇଏ କେଉଁଠି ନା କେଉଁଠି ଜାଣିପାରି ନାହାନ୍ତି, ଯେଉଁ ନେତା ଏଭଳି ଟିକା ଟିପ୍ପଣୀ କରୁଛନ୍ତି।